गुजरात रिजल्ट परे ओडिशारे अंक कसा मुख्यमंत्री कहिले नाही विरोधी हवा पड़बनी प्रभाव बीजेपी रो जवाब सफल हेबो मिशन 120 सबडे राहुल को नै कमर कसला कांग्रेस गंजाम पुहुंडी रे आलोडन मां कोळरु उठाइनी दृष्टिहीन नाबालिका को हत्या उद्यम दुष्कर्म संदेह गुरुतर अवस्था रे पीड़िता ब्रह्मपुर मेडिकल रे भर्ती केन्द्र उपरे बढ़िला चाप दिल्ली रे महानदी बंचा संगठन धारणा जारी ट्रिब्युनाल पाई स्वर तीव्र छत्तीसगढ़ सीमा रे दुई राज्य स्वेच्छासेवी को सचेतनता यात्रा स्वतंत्र जल नीति पाई दाबी एणिकी मागणारे डाक्तरी परीक्षा निदान सहाय अनमोल एवं आम क्लिनिक योजना रे लोकार्पण कले मुख्यमंत्री जनवरी पहिलारु लागू शिशु एवं मातृ मृत्यु हार ह्रास पाई चार जिला पुरस्कृत फेक टीडीआर मामला करितकर्मा कंट्राक्टर बंटी अग्रवाल को बापा राजेंद्र प्रसाद को दुई दिनिया रिमांड नेला बलांगीर पुलिस खोलिब जाल कागज पत्र प्रस्तुतिर गुमर एवं फटाफट फाइट पूर्वरु जोरदार अभ्यास बारबाटी रे झाड़ बुहाइले भारत एवं सिंगली खेलाड़ी काली अपराह्न 4:00 स्टेडियम को पसिबे दर्शक सुरक्षा व्यवस्था कड़ा कड़ी नमस्कार आपण देखुछन्ती अमरी ओडिशा मु जागृति महंती ओडिशारे बीजेडी विरोधी हवा नहीं गुजरात हिमाचल प्रदेश रे बीजेपी रो सफलता ओडिशारे पड़िबो नहीं नवीन पटनायक को ए बयान परे बढ़ी राजनैतिक उष्मता बीजेपी कहिछि ओडिशारे सफल हेबो मिशन 120 सबडे राहुल को पाथेय करी कमर कसलाणी राज्य कांग्रेस ଅନ୍ତରିଷ୍ଠୀ ରାଜ୍ୟରୁ 19ଟିରେ ଏବେ ବିଜେପି ଶାସନ ଆଉ ଏବେ ଟାର୍ଗେଟ ଓଡ଼ିଶା 120+ ମିଶନ ପାଇଁ ଲାଗି ପଡ଼ିଛି ବିଜେପି ଏପଟେ ଗୁଜରାଟ ହିମାଚଳର ରେଜଲ୍ଟ ପରେ ମୁହଁ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ ବିଜେପିକୁ ମିଳିଥିବା ସଫଳତା ଓଡ଼ିଶାରେ ପ୍ରଭାବ ପକାଇବନି ବୋଲି ରୋକଠୋକ୍ କହିଛନ୍ତି ନବୀନ ରାଜ୍ୟରେ ସରକାର ବିରୋଧୀ ହେବା ନାହିଁ ସରକାର ବିକାଶକୁ ପାଥେୟ କରି ଲୋକଙ୍କ ପାଇଁ କାମ କରିଆସିଛି ତେଣୁ ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ପାଇଁ ବିଜେଡି ପ୍ରସ୍ତୁତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ସେପଟେ ବିଜେପି କହିଛି ଯେ ଚିଟ୍ଫଣ୍ଡ ନଗଡ଼ା ଚାଷୀ ଆତ୍ମହତ୍ୟା ଭଳି ସରକାରଙ୍କ ଅସଫଳତାକୁ ଲୋକେ ବୁଝିଗଲେଣି ଆଉ କଂଗ୍ରେସ କହିଛି ଗୁଜରାଟରେ କଂଗ୍ରେସର ଭଲ ପ୍ରଦର୍ଶନର ପ୍ରଭାବ ପଡ଼ିବ ଓଡ଼ିଶାରେ ଆଇ ସି ନୋ ଇମ୍ପାକ୍ଟ ଇନ୍ ଓଡ଼ିଶା ଅଫ୍ ଅଲ୍ ଦିସ୍ ଆଇ ଡୋଣ୍ଟ ଫିଲ୍ ଦ ବିଜେଡି ୱିଲ୍ ଫେସ୍ ଏନ୍ ଆଣ୍ଟି ଇନ୍କମ୍ବେନ୍ସି ବିକଜ୍ ଅଫ୍ ଆର୍ ଡେଭଲପମେଣ୍ଟ ପ୍ରୋଗ୍ରାମ୍ସ ଆଣ୍ଡ ୱେଲ୍ଫେୟାର୍ ସ୍କିମ୍ସ ୱିଚ୍ ଆର୍ ଡୁଇଙ୍ଗ୍ ୱେଲ୍ ଇନ୍ ଦ ଷ୍ଟେଟ୍ ଆଇ କ୍ୟାନ୍ ସେ ଦେଟ୍ ୱି ଆର୍ ରେଡି ଏଟ୍ ଏନି ଟାଇମ୍ ପରିସ୍ଥିତି କହିବେ ତାଙ୍କ ପ୍ରତି ଅସନ୍ତୋଷ ନେଇ ସମସ୍ତେ ପ୍ରେମ କରୁଛନ୍ତି ଚଟୁ ଆଇଁଷ ବେଣ୍ଟ ନିରାଇଁଷ ଏଇଟା କେମିତି ମାନି ନେବା ପ୍ରତ୍ୟକ୍ଷ ଜଣାପଡ଼ୁଛି ଅସନ୍ତୋଷର ତୀବ୍ର ଦାବାନଳ ସାରା ଓଡ଼ିଶା ରାଜ୍ୟରେ ଅଛି ତାପରେ ମୁଖ୍ୟମନ୍ତ୍ରୀ ଯଦି ଦେଖିପାରିବେନି ଚକ୍ଷୁଷ୍ମାନ ଦେଖିପାରିବେ ଅନ୍ଧ ଯେ ଦେଖିପାରିବେନି କଂଗ୍ରେସ ଯେପରି ଭାବରେ ପରଫରମାନ୍ସ ଦେଖେଇଲା ଏହା ନିଶ୍ଚିତ ଭାବରେ ଉତ୍ସାହଜନକ ଏବଂ ଏହାର ପ୍ରଭାବ ସାରା ଭାରତବର୍ଷରେ ପଡ଼ିବ ଯିଏ 150 ସିଟ୍ ପାଇବ ବୋଲି ଆସ୍ପର୍ଦ୍ଧା କରୁଥିଲେ ସିଏ 99ରେ ରହିଲେ ତେଣୁ ଏବଂ କଂଗ୍ରେସ ହୁଏତ ଆଉ ମାସେ ଆଗରୁ ଯଦି କାର୍ଯ୍ୟ ଆରମ୍ଭ କରିଥାନ୍ତା ଆଜି ଆପଣ ଅନ୍ୟ ରୂପ ଦେଖିବାକୁ ପାଇପାରିଥାନ୍ତେ ମୁଖ୍ୟମନ୍ତ୍ରୀଙ୍କ ବୟାନ ପରେ ଆଉ ପାଦେ ଆଗେଇ ଯାଇଛନ୍ତି ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ର ଓଡ଼ିଶାରେ ବିଜେପିର 120 ମିଶନ କେବଳ ବୃଥା ଆସ୍ଫାଳନ 2019ରେ ବିଜେଡି 123 ଆସନରେ ଜିତିବ ବୋଲି କହିଛନ୍ତି ସୂର୍ଯ୍ୟ ନାରାୟଣ ପାତ୍ର ହେଲେ ଅହଙ୍କାରର ବଶବର୍ତ୍ତୀ ହୋଇ ସୂର୍ଯ୍ୟ ଏପରି କହୁଥିବା କହିଛନ୍ତି ବିଜେପି ବିଧାୟକ ପ୍ରଦୀପ ପୁରୋହିତ ସେପଟେ କଂଗ୍ରେସ କହିଛି ଯେ ଗୁଜରାଟରେ ରାହୁଲଙ୍କୁ ଗ୍ରହଣ କରିଛନ୍ତି ଭୋଟର ଯାହାର ପ୍ରତିଫଳନ ଓଡ଼ିଶାରେ ବି ପଡ଼ିବ ଅମିତ ଶାହା କହୁଥିଲେ ଯେ ଆମେ 150 ସିଟ୍ ଆଣିବୁ ସେଇଠି ଯେତେବେଳେ ହେଲାନି ଏଠି କ'ଣ ହେବ ଓଡ଼ିଶାରେ ନା କଂଗ୍ରେସ ଆସିବ ନା ବିଜେପି ଆସିବ ଆମେ 170 ଅଛୁ ଆମେ 123ରେ ପହଞ୍ଚିବୁ ବିଜେପି କଂଗ୍ରେସ ଭିତରେ ଫାଇଟ୍ ଚାଲିବ କିଏ 2 ନମ୍ବର ହେବ କିଏ 3 ନମ୍ବର ହେବ ତାଙ୍କର ଘମଣ୍ଡର ପତନ ସମୟ ଆସୁଛି ସେମାନେ ବି ଜାଣିବା କଥା ସୂର୍ଯ୍ୟ ପାତ୍ର ଭଳିଆ ନେତା ଯେଉଁମାନେ ଏତେ ଘମଣ୍ଡ କରିକି ରାଜ୍ୟରେ ଶାସନ କରୁଛନ୍ତି ଲୋକେ ଦେଖୁଛନ୍ତି ତାଙ୍କ ଘମଣ୍ଡର ବିନାଶର ପ୍ରକ୍ରିୟା ଗୁଜରାଟ ନିର୍ବାଚନ ପରେ ପରେ ଆରମ୍ଭ ହୋଇଛି କଂଗ୍ରେସ ଏବେ ଗୋଟେ ବ୍ୟାଡ୍ ଫେଜ୍ରେ ଯାଉଥିଲା ଏବେ ପରିବର୍ତ୍ତନର ଆଭାସ ଆସି ପହଞ୍ଚି ଏବଂ ଆପଣମାନେ ଦେଖୁଥିବେ ତାର ପରିଣାମ କ'ଣ ହେଲା ଗୁଜରାଟ ନିର୍ବାଚନରେ ତେଣୁ ନିଶ୍ଚିନ୍ତ ଭାବରେ ଆଗାମୀ ଇଲେକ୍ସନ୍ ପାଇଁ ଜେନେରାଲ୍ ଇଲେକ୍ସନ୍ ପାଇଁ କଂଗ୍ରେସ ପ୍ରସ୍ତୁତ ଅଛି
ଗୁଜରାଟ ହିମାଚଳ ପ୍ରଦେଶ ରେଜଲ୍ଟ ପରେ ରାଜ୍ୟରେ ବଢ଼ିଛି ରାଜନୈତିକ ଉଷ୍ମତା, ତେଣୁ ଆଗକୁ ପରସ୍ପର ବିରୋଧୀ ବୟାନବାଜି ତୀବ୍ର ହେବା ସମ୍ଭାବନା ବଢ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଥବିର ସାମଲ, ଶିବାନନ୍ଦ ଦାସ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ଇଟିଭି ନ୍ୟୁଜ୍। ବ୍ରେକ୍ ପରେ ସ୍ୱାଗତ। ଗଞ୍ଜାମ ଜିଲ୍ଲା ଜରଡ଼ା ପୁହୁଣ୍ଡି ଗାଁରେ ଆଲୋଡ଼ନ, ମା ପାଖରୁ ଉଠେଇ ନେଇ ଦୃଷ୍ଟିହୀନ ନାବାଳିକାଙ୍କ ଗଳାକାଟି ହତ୍ୟା ଉଦ୍ୟମ, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ନାବାଳିକାଙ୍କୁ ଉଦ୍ଧାର କରାଯାଇ ଭର୍ତ୍ତି କରାଯାଇଛି ହସ୍ପିଟାଲରେ। ପ୍ରଥମେ ପାତ୍ରପୁର ଡାକ୍ତରଖାନା, ପରେ ସ୍ଥାନାନ୍ତର କରାଯାଇଛି ବ୍ରହ୍ମପୁର ବଡ଼ ମେଡିକାଲକୁ। ସନ୍ଦେହ କରାଯାଉଛି ଗଣଦୁଷ୍କର୍ମର ଶିକାର ହୋଇଛନ୍ତି ଦିବ୍ୟାଙ୍ଗ ନାବାଳିକା। ଦୁର୍ବୃତ୍ତଙ୍କ ନୃଶଂସ କାରନାମା, ଅଧରାତିରେ ଦୃଷ୍ଟିହୀନ ନାବାଳିକାକୁ ମା କୋଳରୁ ଉଠାଇ ନେଇ ହତ୍ୟା ଉଦ୍ୟମ, ଗଳାକାଟି ଫେରାର, ସନ୍ଦେହ କରାଯାଉଛି ଦୁଷ୍କର୍ମର ଶିକାର ହୋଇଛନ୍ତି ନାବାଳିକା। ଗଞ୍ଜାମ ପୁହୁଣ୍ଡି ଗାଁର ଏ ଘଟଣା ପୁରା ଜିଲ୍ଲାରେ ଖେଳାଇ ଦେଇଛି ଚାଞ୍ଚଲ୍ୟ। ବ୍ରହ୍ମପୁର ଆମ୍ବପୁଆ ଦୃଷ୍ଟିହୀନ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରୀ ଅସୁସ୍ଥତା ଯୋଗୁଁ ମାସେ ହେଲା ଆସିଥିଲେ ଗାଁକୁ। ସୋମବାର ରାତିରେ ମାଙ୍କ ପାଖରେ ଶୋଇଥିବା ବେଳେ ଘଟିଲା ଅଘଟଣ। ବାରିପଟ ରୁମ୍ରୁ ଝିଅକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରିଥିଲେ ପରିବାର। ଝିଅ ପଡିଥିଲା, ଦେଖିଲି ପାଖରେ କେହି ନାହାନ୍ତି, ମୁଁ ଅନ୍ଧାଅନ୍ଧୁଣୀ ଧରି ଶୋଇଥିଲି। ମୁଁ ଜାଣିନି କେତେବେଳେ ଘଟିଲା, ମୁଁ ଜାଣିନି, ମୁଁ ଦେଖିଲି। ରାତି ଚାରିଟା ବେଳକୁ ମତେ ଫୋନ୍ କଲେ, ରାତି ଚାରିଟା ବେଳକୁ ଯେତେବେଳେ ଫୋନ୍ କଲେ ମତେ କହିଲେ ଯେ ଝିଅ ସିରିୟସ୍ ଅଛି, ଆସ। ଆଙ୍କ ତ ଅନ୍ଧାଅନ୍ଧୁଣୀ ଭାଇ ଭଉଣୀ ଦିଟା, ଆଉ ତା ମାଆଟା ରହୁଥିଲା। ଆଉ ପୀଡ଼ିତାଙ୍କୁ ପ୍ରଥମେ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ନିଆଯାଇଛି ଏମ୍କେ ସିଜି ମେଡିକାଲ। ବଡ଼ ମେଡିକାଲରେ ପହଞ୍ଚି ନାବାଳିକାଙ୍କ ଅବସ୍ଥା ବୁଝିଛନ୍ତି ଏସ୍ପି। ସେପଟେ ଘଟଣାସ୍ଥଳକୁ ଯାଇ ସର୍ଜମିନ୍ ଅନୁଧ୍ୟାନ କରିଛନ୍ତି ଅତିରିକ୍ତ ଏସ୍ପି, ଯେଉଁଠୁ ଜବତ ହୋଇଛି ଏକ ବ୍ଲେଡ୍। ସେ ଯେଉଁ ଘରେ ଶୋଇଥିଲେ ତାଙ୍କୁ ସେଠୁ ପାଇଲେନି, ତାଙ୍କ ବାପା ମାଆ ପାଇଲେନି, ତାଙ୍କୁ ଦେଖିଲେ ତାଙ୍କ ସାଇଡ୍ ଘରେ ସେ ପଡ଼ିଛନ୍ତି ଏବଂ ତାଙ୍କର ବେକରେ ଆଘାତ ପାଇ ବେକରେ କଟା ଚିହ୍ନ ଅଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଯେ କେହି ଦୁର୍ବୃତ୍ତ ତାଙ୍କର ଜଣେ ତାଙ୍କର ବେକ କାଟିଛି, ତାପରେ ତାଙ୍କ ପ୍ରତି ଆଉ ଆଉ ଅନ୍ୟ କିଛି ପ୍ରକାର ଅପରାଧ ହେଇଛି କି ନାହିଁ ସେଟା ପାଇଁ ଆମେ ତଦନ୍ତ କରୁଛୁ। କିଏ ଓ କାହିଁକି ଭିଆଇଲା ଏଭଳି ନରକୀୟ କାଣ୍ଡ, କାହିଁକି ଦୁର୍ବୃତ୍ତଙ୍କ ଶିକାର ପାଲଟିଲେ ଦିବ୍ୟାଙ୍ଗ ନାବାଳିକା, ଏ ସବୁ ପ୍ରଶ୍ନର ଉତ୍ତର ଏବେ ଖୋଜୁଛି ପୋଲିସ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ଇଟିଭି ନ୍ୟୁଜ୍। ସେପଟେ ପୀଡ଼ିତାଙ୍କର ଗାଁରେ ପହଞ୍ଚି ସର୍ଜମିନ୍ ଅନୁଧ୍ୟାନ କରିଛନ୍ତି ସ୍ୱତନ୍ତ୍ର ପୋଲିସ ଟିମ୍। ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ପୋଲିସ ଟିମ୍ ଘଟଣାସ୍ଥଳରୁ ଏକ ଧାରୁଆ ବ୍ଲେଡ୍ ଜବତ କରିଛନ୍ତି। ପୋଲିସ କହିଛି କେହି ଅଜଣା ବ୍ୟକ୍ତି ବ୍ଲେଡ୍ରେ ନାବାଳିକାଙ୍କର ଗଳା କାଟି ଥାଇପାରନ୍ତି, ଦୁଷ୍କର୍ମ ଅଭିଯୋଗକୁ ମଧ୍ୟ ଗୁରୁତର ସହିତ ଗ୍ରହଣ କରାଯାଇଛି। ତେବେ ଡାକ୍ତରୀ ମାଇନା ପରେ ଏହା ଜଣାପଡ଼ିବ ବୋଲି କହିଛନ୍ତି ଫରେନ୍ସିକ୍ ଟିମ୍। ସମସ୍ତ ପ୍ରକାର ଘଟଣା ସମ୍ପର୍କରେ ପୀଡ଼ିତାଙ୍କର ଦୃଷ୍ଟିହୀନ ଭାଇ କହିଛନ୍ତି ରାତିରେ ସେ ଏବଂ ଦିଦି ମା'ଙ୍କ ସହିତ ଶୋଇଥିଲେ, ସକାଳୁ ଉଠିବା ପରେ ମା କହିଲେ ଯେ ଦିଦିଙ୍କୁ କେହି ଆକ୍ରମଣ କରିଛି। ଆମ ଘଟଣାସ୍ଥଳରେ ଆଜି ଆସିକି ଦେଖିଲି ଯେ ଘଟଣାସ୍ଥଳରେ ତା ଘରେ ଦୁଇ ଜାଗାରେ ରକ୍ତ ପଡ଼ିଛି ଏବଂ ଗୋଟିଏ ଜାଗାରେ ଗୋଟେ ବ୍ଲେଡ୍ ମିଳିଛି। ଅନୁମାନ ହେଉଛି ସେ ବ୍ଲେଡ୍ରେ ତାର ଗଳା କାଟି ଦିଆଯାଇଥାଇ ପାରେ। ଦୁଷ୍କର୍ମ ବିଷୟରେ ପ୍ରାଥମିକ ତଦନ୍ତରୁ ମୁଁ ଏବେ କିଛି କହିବାକୁ ଯଦି ଚାହୁଁନି, ଆମେ ଯାହା ଯାହା ନେବା କଥା ତାର ବାୟୋଲୋଜିକାଲ ସାମ୍ପଲ କଲେକ୍ସନ୍ କରିବା କଥା ସବୁଯାକ କରିଛୁ, ଆଉ ସବୁଯାକ ଭେରି ସୁନ୍ ଆମେ ତାର ଫାଇନାଲ ରିପୋର୍ଟ ମଧ୍ୟ ଦେବୁ। କାଲି ରାତିରେ ସାର୍ ଆମେ ଘରେ ଶୋଇଥିଲୁ, ମମି ମୁଁ ଆଉ ଅପା, ମୁଁ ମଝି ଶୋଇଥିଲି, ମମି ମୋ ଡାହାଣ କାନି ଶୋଇଥିଲେ, ବାପା ବା କାନି ଶୋଇଥିଲା। ସକାଳୁ ଶୁଣିଲେ ମୋତେ ମମି କହିଲେ ଯେ ତୋ ଅପାକୁ ମାଡ଼ ହେଇଯାଇଥିଲା, ତାପରେ ସାହିବାଲା ସବୁ ଆସିଲେ, ତାପରେ ଆମ୍ବୁଲାନ୍ସ ଫୋନ୍ କରିକି ନେଇଗଲେ ଅପାକୁ। ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶା ଛତିଶଗଡ଼ ଭିତରେ ଚାଲିଛି ମହାନଦୀ ଲଢ଼େଇ, ସୁପ୍ରିମକୋର୍ଟରେ ମାମଲା, ଏପଟେ ଟ୍ରିବ୍ୟୁନାଲ ଦାବିରେ ଦିଲ୍ଲୀରେ ଧାରଣା ଚଳାଇଛି ମହାନଦୀ ବଞ୍ଚାଓ ଆନ୍ଦୋଳନ। ଆଜିଠାରୁ ଛତିଶଗଡ଼ ନେତନଗରରେ ପାଞ୍ଚ ଦିନିଆ ସଚେତନତା ଯାତ୍ରା ଆରମ୍ଭ କରିଛନ୍ତି ଦୁଇ ରାଜ୍ୟର ସ୍ୱେଚ୍ଛାସେବୀ ସଂଗଠନ। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଆନ୍ଦୋଳନ, କେନ୍ଦ୍ରର ବୈମାତୃକ ମନୋଭାବ ବିରୋଧରେ ଧାରଣା, ଟ୍ରିବ୍ୟୁନାଲ ଗଠନ କରି ଓଡ଼ିଶା ଛତିଶଗଡ଼ ଜଳ ବଣ୍ଟନ ସମସ୍ୟାର ସମାଧାନ ପାଇଁ ପୁଣି ଦିଲ୍ଲୀରେ ସ୍ୱର ଉଠାଇଛି ମହାନଦୀ ବଞ୍ଚାଓ ଆନ୍ଦୋଳନ।
ଦୁଇ ଦିନ ହେଲାଣି ସଂସଦ ଭବନ ଆଗରେ ଧାରଣା ଜାରି ରଖିଛି ସଂଗଠନ। ଯୋଗ ଦେଉଛନ୍ତି ବିଭିନ୍ନ ରାଜନୈତିକ ଦଳର ନେତା ଓ ସାମାଜିକ କର୍ମୀ। ଏ ଦାବି ଯେପର୍ଯ୍ୟନ୍ତ ପୂରଣ ହେଇନି ଏ ଲଢ଼େଇ ଚାଲୁ ରହିବ। ଏ ଲଢ଼େଇ କେବଳ ଓଡ଼ିଶାର ନୁହଁ, ଭାରତବାସୀ ଯେକୌଣସି ଗୋଟେ ମଣିଷ ଥିବ ସେ କହିବାଙ୍କର ସାମ୍ବିଧାନିକ ଅଧିକାର ଅଛି, ପାଣି ସମସ୍ତଙ୍କର, ପବନ ସମସ୍ତଙ୍କର। ମହାନଦୀ ସାଙ୍ଗରେ ତେନ୍ଦୁଲା, ମହାନଦୀ ସାଙ୍ଗରେ ପ୍ୟାରି, ଏମିତି ସବୁ ନଦୀ ସଂଯୋଗ କରିକି ଖରାଦିନେ ତ ପାଣି ଆସୁନି, ବର୍ତ୍ତମାନ ବର୍ଷା ଦିନ ପାଣି ଛତିଶଗଡ଼ ରଖିବ। ତା ବିରୁଦ୍ଧରେ ଭାରତ ସରକାରଙ୍କୁ ଜଣେଇ ଦେବା ପାଇଁ ଆମେ ଚାହୁଁଛୁ ଯେ ଟ୍ରିବ୍ୟୁନାଲ ଜଲ୍ଦି କର, ଯଦି ନ କରିବ ତାହେଲେ ଓଡ଼ିଶାବାସୀ ଚୁପ୍ ନେଇ ବୈଠେଙ୍ଗେ। ସେପଟେ ଛତିଶଗଡ଼ରେ ମଧ୍ୟ ଆରମ୍ଭ ହୋଇଛି ମହାନଦୀ ଅଭିଯାନ। ଛତିଶଗଡ଼ ନେତନଗରରେ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାଙ୍କ ନେତୃତ୍ୱରେ ଦୁଇ ରାଜ୍ୟର ସଂଗଠନ ମହାନଦୀ ସୁରକ୍ଷା ପାଇଁ ଆରମ୍ଭ କରିଛନ୍ତି ପାଞ୍ଚ ଦିନିଆ ସଚେତନତା ଯାତ୍ରା। ଶିଳ୍ପ ନୁହେଁ, ଶୋଷ ଓ ଚାଷ ପାଇଁ ମହାନଦୀର ଜଳକୁ ବ୍ୟବହାର କରାଯାଉ, ମହାନଦୀର ସୁରକ୍ଷା ପାଇଁ ରୋକାଯାଉ ପ୍ରଦୂଷଣ, ଦୁଇ ରାଜ୍ୟ ଭିତରେ ଜଳ ଆବଣ୍ଟନ ନେଇ ସ୍ୱତନ୍ତ୍ର ନୀତି ପ୍ରଣୟନ କରାଯାଉ ବୋଲି ଦାବି କରିଛନ୍ତି ଦୁଇ ସଂଗଠନ। ଯେ ମହାନଦୀକୁ ଯଦି ରକ୍ଷା କରିବାକୁ ପ୍ରକୃତରେ ତାହେଲେ ଦୁଇ ରାଜ୍ୟରେ ଯେଉଁ ଥର୍ମାଲ ପ୍ଲାଣ୍ଟ ଆସିଛି ତାକୁ ନୂଆଁଶଳ ବନ୍ଦ କରାଯାଉ, ତାହା ଆମ ଦୁଇ ରାଜ୍ୟ ପାଇଁ ଦରକାର ନାହିଁ। ଦ୍ୱିତୀୟ ହେଲା ଯୋଉ ଇଣ୍ଡଷ୍ଟ୍ରି ଜରିଆରେ ଯେତିକି ଆବର୍ଜନା ଚାଲିଛି ଆମେ ଚାହୁଁଛୁ ଇଏ ପ୍ରଦୂଷଣରୁ ମୁକ୍ତ କରିବା ପାଇଁ ନୂଆ ଯୋଜନା ହେଉ, ଏବଂ ନୂଆ ନୂଆ ଯୋଉ ପ୍ରକଳ୍ପ ଆସିଛି ତାକୁ ବ୍ୟାନ୍ କଲେ ଓ ଛତିଶଗଡ଼ ବି ସରକାର ଯୋଉ ତିଆରି କରିଛି ସେଗୁଡ଼ା ବି ବ୍ୟାନ୍ ହେବ, ତାକୁ ବନ୍ଦ କରାଯାଉ। ଛତିଶଗଡ଼ କି ସରକାର ନେବି, ଓଡ଼ିଶା କି ସରକାର ନେବି, ଉଦ୍ୟୋଗପତିଙ୍କ ସହିତ ସାଇନ୍ କରିଲି ହେ ପାଣି କା କି ଯୋଉ ପାଣି କି କ୍ଷମତା ନାହିଁ ହେ ଓର ଇସିଲି ଓ ପାଣି ନା ତ ପେଜଲ କେ ଲିଏ ଆମ ଜନତା କୁ ମିଲ ପା ରହା ହେ ନା କିସାନ କୁ ମିଲ ପା ରହା ହେ। हमारी मांग यह है कि पहले दोनों सरकारें अपने अपने राज्य की जल नीति घोषित करें और उसमें सबसे पहला अधिकार पेयजल के लिए हो, दूसरा अधिकार सिंचाई और कृषि के लिए हो, उसके बाद अगर पानी बचता है तो औद्योगिक घरानों को दिया जाए। नदी ऊपर जो लक्ष लक्ष लोकंकर जो जीविका अच्छी सेटा आगामी दिन रे शेष हो जीव, तेणु महानदी बचाओ जीविका बचाओ अभियान तरफ रु आज लारा थारु ଏହି ଯାତ୍ରା ଆରମ୍ଭ ହୋଇଛି ମହାନଦୀ ସୁରକ୍ଷା ଯାତ୍ରା। ଆଉ ଆଗାମୀ 23 ତାରିଖ ଏହା କଟକରେ ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସାରିଲା ପରେ ସମାପ୍ତ ହେବ। ମହାନଦୀ ଜଳ ବିବାଦକୁ ନେଇ ଦୁଇ ରାଜ୍ୟ ଭିତରେ ସର୍ବୋଚ୍ଚ ଅଦାଲତରେ ଚାଲିଛି ଲଢ଼େଇ। ଟ୍ରିବ୍ୟୁନାଲ ଗଠନ ପାଇଁ କେନ୍ଦ୍ର ମନା କରିବା ପରେ ହସ୍ତକ୍ଷେପ କରିଛନ୍ତି ସୁପ୍ରିମକୋର୍ଟ। ଏଭଳି ସ୍ଥିତିରେ ଅଣରାଜନୈତିକ ମଞ୍ଚଗୁଡ଼ିକର ଆନ୍ଦୋଳନ ବିବାଦ ସମାଧାନ ପାଇଁ କେନ୍ଦ୍ର ଉପରେ ସୃଷ୍ଟି କରିଛି ଚାପ। ଦିଲ୍ଲୀରୁ ରବି ମିଶ୍ରଙ୍କ ସହ ଛତିଶଗଡ଼ ନେତନଗରରୁ ସୁରେନ୍ଦ୍ର ବାରିକ, ଇଟିଭି ନ୍ୟୁଜ୍। ଗରିବ ଲୋକଙ୍କୁ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ସେବା ଭେଟି ମାଗଣାରେ ମିଳିବ ନିଦାନ, ଡାଇଲିସିସ୍, ଆମ କ୍ଲିନିକ୍ ସେବା, ଏସବୁ ସ୍ୱାସ୍ଥ୍ୟ ସେବାର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିଭଳି ଅନମୋଲ ଯୋଜନାରେ ମା ଏବଂ ଶିଶୁ ସ୍ୱାସ୍ଥ୍ୟର ଯତ୍ନ ପାଇଁ ଡାଟାବେସ୍ ରଖିବାକୁ ଏଏନ୍ଏମ୍କୁ କମ୍ପ୍ୟୁଟର ଟାବ୍ଲେଟ୍ ବଣ୍ଟନ କରାଯାଇଛି। ଶିଶୁ ମୃତ୍ୟୁହାର ଏବଂ ମାତୃ ମୃତ୍ୟୁହାର କମାଇବାରେ ଉଲ୍ଲେଖନୀୟ ସଫଳତା ପାଇଁ ନବରଙ୍ଗପୁର, କେଉଁଝର, କଳାହାଣ୍ଡି ଏବଂ ବଲାଙ୍ଗୀର ଜିଲ୍ଲାକୁ ପୁରସ୍କୃତ ବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ପୁଣି ଗୋଟିଏ ବଳିଷ୍ଠ ପଦକ୍ଷେପ, ଗରିବ ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ସରକାର ଆରମ୍ଭ କରିଛନ୍ତି ନିଦାନ, ସହାୟ, ଅନମୋଲ ଓ ଆମ କ୍ଲିନିକ୍ ଯୋଜନା। ଜନକଲ୍ୟାଣକାରୀ ଚାରିଟି ସ୍ୱାସ୍ଥ୍ୟ ସେବାର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। 2018 ଜାନୁଆରୀ ପହିଲାରୁ ସରକାରୀ ସଦର ମହକୁମା ଡାକ୍ତରଖାନାରେ ସାଧାରଣ ପାଥୋଲୋଜି ସେବା ସହିତ ସିଟି ସ୍କାନ୍, ଏମ୍ଆର୍ଆଇ, ଡିଜିଟାଲ ଏକ୍ସରେ ଓ ଟେଲି ରେଡିଓଲୋଜି ଭଳି ସେବା ମାଗଣାରେ ମିଳିବ। 2018 ମାର୍ଚ୍ଚ ସୁଦ୍ଧା ଏହି ସେବା ବ୍ୟବସ୍ଥାକୁ ସରକାରୀ ଘରୋଇ ସହଭାଗିତାରେ ବ୍ୟାପକ କରାଯିବ। We've launched two free and quality diagnostic services for people. I also gave awards to the districts which have done the best in infant mortality rate and maternal mortality rate. ସହାୟ ଜରିଆରେ କିଡ୍ନୀ ରୋଗରେ ଆକ୍ରାନ୍ତ ଗରିବଙ୍କୁ ମିଳିବ ଡାଇଲିସିସ୍ ସୁବିଧା। ବର୍ତ୍ତମାନ 4 ସରକାରୀ ଡାକ୍ତରଖାନାରେ 26 ଡାଇଲିସିସ୍ ମେସିନ୍ କାର୍ଯ୍ୟକ୍ଷମ ଅଛି। 25 ସଦର ମହକୁମା ଡାକ୍ତରଖାନାରେ ସରକାରୀ ଘରୋଇ ସହଭାଗିତାରେ 127 ଡାଇଲିସିସ୍ ମେସିନ୍ ସ୍ଥାପନ କରାଯିବ। 5 ପାଇଁ ଏହି ସେବା ବାବଦରେ 600 କୋଟି ଟଙ୍କାର ବ୍ୟୟ ଅଟକଳ କରିଛନ୍ତି ସରକାର। ମା ଓ ଶିଶୁଙ୍କ ସ୍ୱାସ୍ଥ୍ୟର ଯତ୍ନ ପାଇଁ ଡାଟାବେସ୍ ପ୍ରସ୍ତୁତ କରିବା ଲାଗି ଏଏନ୍ଏମ୍କୁ ଅନମୋଲ ଆପ୍ଲିକେସନ୍ ଥିବା କମ୍ପ୍ୟୁଟର ଟାବ୍ଲେଟ୍ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସବୁ ଡିଷ୍ଟ୍ରିକ୍ଟ ହେଡ୍କ୍ୱାର୍ଟର ହସ୍ପିଟାଲରେ ଫ୍ରି ଅଫ୍ କଷ୍ଟରେ ଆମେ ରୋଗ ନିରୂପଣର ବ୍ୟବସ୍ଥା କରିବା,
ଯେଉଁଥିରେ କି ଆମେ ହାଇ ଏଣ୍ଡ ପ୍ୟାଥୋଲାବ୍ ଏବଂ ତା ସହିତ ମଧ୍ୟ ବିଭିନ୍ନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ମାନଙ୍କରେ MRI ସିଟି ସ୍କାନ୍ ଏହିପରି ଭାବରେ ଇକ୍ୱିପମେଣ୍ଟ ଯୋଗାଇ ଦିଆଯିବ। 2016 ଶିଶୁ ମୃତ୍ୟୁ ହାର କମାଇବାରେ ଉଲ୍ଲେଖନୀୟ ସଫଳତା ପାଇଁ ନବରଙ୍ଗପୁର ଓ କେଉଁଝର ଏବଂ ମାତୃହାର ହ୍ରାସ ପାଇଁ କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ପୁରସ୍କୃତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ବସନ୍ତ ରଥଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ଇଟିଭି ନ୍ୟୁଜ୍। ରାଜ୍ୟରେ ସହରାଞ୍ଚଳ ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ, ଏ ଲକ୍ଷ୍ୟରେ ଜର୍ମାନୀ ସହିତ ଚୁକ୍ତି ସ୍ୱାକ୍ଷର କରାଯାଇଛି। ଜର୍ମାନୀର KFW ସଂସ୍ଥା ସହିତ ଓଡ଼ିଶା ସହରାଞ୍ଚଳ ଭିତ୍ତିଭୂମି ବିକାଶ ପାଣ୍ଠି OUIDF ମଧ୍ୟରେ ଚୁକ୍ତି ସ୍ୱାକ୍ଷର କରାଯାଇଛି। ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ KFW ସଂସ୍ଥା ପକ୍ଷରୁ ଭାରତରେ ଅବସ୍ଥାପିତ ନିର୍ଦ୍ଦେଶକ କ୍ରିଷ୍ଟୋଫର କେସରଙ୍କ ଉପସ୍ଥିତିରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। KFW ଜର୍ମାନୀ ସରକାରଙ୍କର ଏକ ଉନ୍ନୟନ ବ୍ୟାଙ୍କ। I'm happy to learn that Odisha Urban Infrastructure Development Fund has taken up sustainable urban infrastructure projects having positive impact on environment with an investment of about Rs 2000 crores. KFW Development Bank Germany has provided 52.5 million euros in the first phase. I urge upon the urban local bodies to come forward to avail the funding opportunities and implement these environmentally desirable and people-friendly projects to bring about transformation of our urban areas. Aaj hi gote agreement sign heichi between government of Odisha, represented by principal secretary of finance, Odisha Urban Infrastructure Development Fund, our CEO, our KFW bank, India country director. Teen jana agreement sign korchanti for availing KFW bank 450 crore loan support. ବ୍ରେକ୍ ପରେ ସ୍ୱାଗତ। ଆସନ୍ତାକାଲି ବାରବାଟୀ ଲଢ଼େଇ, ତେଣୁ ଆଜି ଜୋରଦାର ପ୍ରାକ୍ଟିସ୍ କରିଛନ୍ତି ଶ୍ରୀଲଙ୍କା ଏବଂ ଇଣ୍ଡିଆ ଟିମ୍। ଯୁବ ଟିମ୍ ଉପରେ ଭରସା କରିଛି ଶ୍ରୀଲଙ୍କା। ସେପଟେ ଟେଷ୍ଟ ଏବଂ ଦିନିକିଆ ସିରିଜ୍ ଜିତିବା ପରେ ଫଟାଫଟ ଫର୍ମାଟ୍ରେ ବି ସୁପର ଶୋ ପାଇଁ ପ୍ରସ୍ତୁତ ହୋଇଛି ଟିମ୍ ଇଣ୍ଡିଆ, ତେଣୁ ଏକ ରୋମାଞ୍ଚକର ମୁକାବିଲା ପାଇଁ ଦର୍ଶକଙ୍କ ଅପେକ୍ଷା। ବାରବାଟୀ ଲଢ଼େଇ ପାଇଁ ଜୋରଦାର ପ୍ରସ୍ତୁତି, ଟି20 ମ୍ୟାଚ୍ ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି ଭାରତ ଓ ଶ୍ରୀଲଙ୍କା। ଏଥିପାଇଁ ଦୁଇ ଦଳ ଜୋରଦାର ଅଭ୍ୟାସ କରିଛନ୍ତି। ପୂର୍ବାହ୍ନ 10:30 ବାରବାଟୀରେ ପ୍ରଥମେ ପହଞ୍ଚି ଫିଟନେସ୍ ଟ୍ରେନିଂ କରିଥିଲେ ଶ୍ରୀଲଙ୍କା ଟିମ୍। ଏହାପରେ 2 ଘଣ୍ଟା ଧରି ଚାଲିଥିଲା ନେଟ୍ ପ୍ରାକ୍ଟିସ୍। ଅଭ୍ୟାସ ପରେ ଶ୍ରୀଲଙ୍କା ଟିମ୍ ଅଧିନାୟକ କହିଛନ୍ତି ଯେ ଏକ ଯୁବ ଦଳ ଟି20 ଖେଳିବାକୁ ନୂଆ ଫୁର୍ତ୍ତିରେ ଆସିଛନ୍ତି। I think we can take lots of positive from that match and we have to flush it out every negatives from last series. It is a new series, so we had a good practice session today also, so we want to keep our good performance. ଅପରାହ୍ନ 2:00 ବେଳେ ବାରବାଟୀରେ ପହଞ୍ଚିଥିଲେ ଟିମ୍ ଇଣ୍ଡିଆ ଖେଳାଳି। ଦର୍ଶକଙ୍କ ଉତ୍ସାହ ମଧ୍ୟରେ ଫିଲ୍ଡିଂ ଓ ବ୍ୟାଟିଂ ଅଭ୍ୟାସ କରିଥିଲା ପୁରା ଟିମ୍। ନେଟ୍ ପ୍ରାକ୍ଟିସ୍ ପରେ ଦିନେଶ କାର୍ତ୍ତିକ କହିଛନ୍ତି ବାରବାଟୀରେ ମ୍ୟାଚ୍ ଖେଳିବାକୁ ସବୁବେଳେ ଭଲ ଲାଗେ, ସବୁବେଳେ ଷ୍ଟାଡିୟମ ଭରପୁର ରହେ, ତେଣୁ ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଦମଦାର ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି କାର୍ତ୍ତିକ। We are the home team, so obviously when we play within India there's a lot of advantage and there's a beautiful stadium to play in. You generally get packed audiences and the atmosphere is pretty good out here, so it's a great venue for us to play cricket and we're all looking forward to it. ଭାରତ ଓ ଶ୍ରୀଲଙ୍କା ଟିମ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ଭୁବନେଶ୍ୱରର ହୋଟେଲରୁ ବାରବାଟୀ ଷ୍ଟାଡିୟମ୍ ନିଆଯାଇଥିଲା। ଖେଳାଳିଙ୍କୁ ଦେଖିବାକୁ ଜମିଥିଲା ପ୍ରଶଂସକଙ୍କ ଭିଡ଼। ପ୍ରିୟ ଖେଳାଳିଙ୍କ ଟିକେ ଝଲକ ପାଇଁ ଘଣ୍ଟା ଘଣ୍ଟା ଧରି ହୋଟେଲ ବାହାରେ ଅପେକ୍ଷା କରିଥିଲେ କ୍ରିକେଟ ପ୍ରେମୀ। मैं एक्चुअली लास्ट 5 दिन से कोशिश कर रहा हूँ, मैं खाली धोनी सर को देखना चाहता हूँ। मैं लास्ट 5 से 6 बार मैं फिर आ चुका हूँ, अभी और 3 दिन में अगर कोशिश हुआ अगर उनको देख सका तो ठीक है। टीम इंडिया को गुड विशेस देना चाहता हूँ क्योंकि यार कटक बाराबाटी में जो फर्स्ट टी20 खेला जाएगा, सो ऑल द बेस्ट टीम इंडिया एंड लव यू। मैच पे बाराबाटी रा प्रस्तुति शेष होइतबा बेले पूरा स्टेडियम रंगीन होई उठिछि। पिच ओपडिया प्रस्तुत होई सारितबा बेले सुरक्षा व्यवस्था को कड़ाकड़ी करा जायछि। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ ଏବଂ କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ଇଟିଭି ନ୍ୟୁଜ୍।
ଏବେ ନଜର ପକାଇବା ଅନ୍ୟ ଖବର ଉପରେ। ଫେକ୍ ଟିଡିଆର୍ ମାମଲାରେ ବଣ୍ଟି ଅଗ୍ରୱାଲଙ୍କ ବାପା ରାଜେନ୍ଦ୍ର ପ୍ରସାଦକୁ ଦୁଇଦିନିଆ ରିମାଣ୍ଡ ନେଇଛି ବଲାଙ୍ଗୀର ଟାଉନ୍ ପୁଲିସ। ତିନିଦିନିଆ ରିମାଣ୍ଡ ଅନୁମତି ଲାଗି କୋର୍ଟରେ ଆବେଦନ କରିଥିଲା ପୁଲିସ, ହେଲେ ଦୁଇଦିନିଆ ରିମାଣ୍ଡ ଲାଗି ବଲାଙ୍ଗୀର ଏସ୍ଡିଜିଏମ୍ କୋର୍ଟ ଅନୁମତି ଦେଇଛନ୍ତି। ବଲାଙ୍ଗୀର ପୂର୍ତ୍ତ ବିଭାଗରେ ସୁରଜ ଏଣ୍ଟରପ୍ରାଇଜେସ୍ ନାଁରେ ରାଜେନ୍ଦ୍ର ପ୍ରସାଦ ଅଗ୍ରୱାଲ 32,95,000 ଟଙ୍କା ମୂଲ୍ୟର ଜାଲ୍ ଟିଡିଆର୍ ଦେଇ କାମ ହାତେଇଥିଲେ। ରାଜେନ୍ଦ୍ର କିଭଳି ଜାଲ୍ ଟିଡିଆର୍ ପ୍ରସ୍ତୁତ କରୁଥିଲେ, ଏଥିରେ ତାଙ୍କୁ କିଏ ସାହାଯ୍ୟ କରୁଥିଲା, ସେସବୁର ଖୋଳତାଡ଼ କରିବ ପୁଲିସ। ହେଲେ ସେ ରିମାଣ୍ଡ 3 ଦିନ ମାଗିଥିଲି ଆମ ରାଜେନ୍ଦ୍ର ପ୍ରସାଦ ଅଗ୍ରୱାଲକୁ ନେବାର ଲାଗି, ସେଟା କୋର୍ଟ 2 ଦିନ ତାଙ୍କୁ ଏଲାଉ କରିଛନ୍, 2 ଦିନ ରିମାଣ୍ଡରେ ସେମାନେ ନେଉଛନ୍ ଇନକ୍ୱାରି ଲାଗି। ସବୁ ଜାଗାରେ ଫେକ୍ ଟିଡିଆର୍ ମାନେ ଦେଇକିରି ସବୁ କଣ୍ଟ୍ରାକ୍ଟରେ କାମ କରୁଥିଲେ, ସେଟା ଉପରେ ରିପୋର୍ଟ ହେଇକିରି ତାର ଇନକ୍ୱାରି ଚାଲିଛି। ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଜାଗାରେ ତାଙ୍କ ନାଁରେ ହେଇଛି ସବୁ ରିପୋର୍ଟ ମାନେ। ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କ ପାଇଁ ଧୀରେ ଧୀରେ ଫିଟୁଛି ମୁକୁଳିବାର ବାଟ। 3 ମାମଲାରେ ଆଜି ହାଇକୋର୍ଟରୁ ଜାମିନ ପାଇଛନ୍ତି ପ୍ରଶାନ୍ତ ଦାସ। ନବରଙ୍ଗପୁର, ଯାଜପୁର ଏବଂ ଟିଟିଲାଗଡ଼ରେ ବିଭିନ୍ନ ଥାନାରେ ପ୍ରଶାନ୍ତଙ୍କ ବିରୁଦ୍ଧରେ ରୁଜୁ ହୋଇଥିବା ମାମଲାରେ ଜାମିନ ପାଇଛନ୍ତି ପ୍ରଶାନ୍ତ। ଏହା ପୂର୍ବରୁ ଗତ ମେ 8 ତାରିଖରେ ମଧ୍ୟ ତାଙ୍କୁ ଭିନ୍ନ ଭିନ୍ନ 3 ମାମଲାରେ ହାଇକୋର୍ଟରୁ ଜାମିନ ମିଳିଥିଲା। ପ୍ରଶାନ୍ତଙ୍କ ବିରୁଦ୍ଧରେ ଆହୁରି ଅନେକ ମାମଲା ଥିବାରୁ ଜେଲ୍ରୁ ବାହାରି ପାରିବେ ନାହିଁ ପ୍ରଶାନ୍ତ ଦାସ। ନୂଆ ବର୍ଷରୁ ଶ୍ରୀମନ୍ଦିର ପ୍ରଶାସନର ନୂଆ କଟକଣା। 2018ରୁ ଶ୍ରୀମନ୍ଦିର ପରିସରକୁ ସମ୍ପୂର୍ଣ୍ଣ ଭାବରେ ବାରଣ ହେବ ସ୍ମାର୍ଟ ମୋବାଇଲ। ମୋବାଇଲ କଟକଣା ନିୟମ ସମସ୍ତଙ୍କ ପାଇଁ ସମାନ ରହିବ, ମାନେ ନେତା, ମନ୍ତ୍ରୀ ଏବଂ ପ୍ରଶାସକ କେହି ବି ମୋବାଇଲ ଫୋନ୍ ନେଇ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ। ସେବାୟତମାନେ କେବଳ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିବା ନୀଳଚକ୍ର ଲୋଗୋ ଥିବା ଫୋନ୍ ବଡ଼ଦେଉଳ ଭିତରକୁ ନେଇପାରିବେ। ଏହି କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ସମସ୍ତ ନିଜକୁ ଚିଠି ମାଧ୍ୟମରେ ଅବଗତ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ସେପଟେ ପ୍ରଶାସନର ମୋବାଇଲ ସେବାକୁ ବିରୋଧ କରିଛି ସୁଆର ମହାସିଅର ନିଯୋଗ। ସମ୍ପୂର୍ଣ୍ଣ ଭାବେ ମୋବାଇଲ ବନ୍ଦ ନୁହଁ, କିନ୍ତୁ କ୍ୟାମେରା ଯୁକ୍ତ ମୋବାଇଲକୁ ଆମେ ମନା କରୁ, କାରଣ କ୍ୟାମେରା ଦ୍ୱାରା ଆପଣ ତ ଜାଣିଥିବେ କ'ଣ ପ୍ରକାର କେମିତି ଫଟୋ ଉଠାଉଛନ୍ତି ଏବଂ ଭାଇରାଲ ହେଉଛି, ଯେଉଁଟାକି ମାନେ ଭାରତୀୟ ଷ୍ଟେଜ୍ରେ ବି ସେଇଟା ଚାରିଆଡ଼େ ଇଏ ହେଉଛି। ମନ୍ଦିର ପ୍ରଶାସନ ପକ୍ଷରୁ ତାକୁ କହିଛୁ ଯେ ଆପଣ ମାନେ କ୍ୟାମେରାହୀନ ଯେଉଁ ମୋବାଇଲ ଅଛି ସେ ମୋବାଇଲ ନିଅନ୍ତୁ, ଆମେ ବନ୍ଦ କରିବା ଅର୍ଥ ସମସ୍ତ ଅଧିକାରୀମାନେ ମଧ୍ୟ ସେ ମୋବାଇଲ ନେଇକି ଯିବେ, କିନ୍ତୁ କ୍ୟାମେରା ଫୋନ୍ କାହାରିକି ଆଲାଉ କରାଯିବ। ବିନା କ୍ୟାମେରା ବାଲା ମୋବାଇଲ ଆମେ ନିଜସ୍ୱ ପଇସାରୁ ନିଜସ୍ୱ ମାନେ ଇଏରୁ ଆମେ ଆମେ କିଣିବୁ, ଆମେ ନିର୍ଦ୍ଦିଷ୍ଟ ମାନେ କମ୍ପାନୀଠୁ ଆମେ କିଣିବୁନି, ଚାଇନା ମେଡ଼ ଆମେ କିଣିବୁନି। ଆପଣଙ୍କର ଚାଇନା ମେଡ଼ ଯେତକ ଆଗ ସବୁ ଆପଣଙ୍କର ଇଏ ବାହାରୁଛି, ଚାଇନା ତାର ହେଉଛି ସିକ୍ରେଟ ମାନେ ଇଏ ତା ପାଖରେ କ'ଣ ଇଏ ଯାଉଛି, ଆମର ନିଜର ସିକ୍ରେଟ କଥାକୁ ଆଜି ମନ୍ଦିର କାହିଁକି ଇଏ ହବ। ବୁଲେଟିନ୍ ଶେଷରେ ହେଡ୍‌ଲାଇନ୍ସ ପୁଣି ଥରେ। ଗୁଜରାଟ ରେଜଲ୍ଟ ପରେ ଓଡ଼ିଶାରେ ଅଙ୍କ କଷା, ମୁଖ୍ୟମନ୍ତ୍ରୀ କହିଲେ ନାହିଁ ବିରୋଧୀ ହେବା ପଡ଼ିବନି ପ୍ରଭାବ। ସେପଟେ ବିଜେପିର ଜବାବ, ସଫଳ ହେବ ମିଶନ 120, ରାହୁଲଙ୍କୁ ନେଇ କମର କଷିଲା କଂଗ୍ରେସ। ଗଞ୍ଜାମ ପୁହୁଣ୍ଡିରେ ଆଲୋଡ଼ନ, ମା କୋଳରୁ ଉଠାଇ ନେଇ ଦୃଷ୍ଟିହୀନ ନାବାଳିକାଙ୍କୁ ହତ୍ୟା ଉଦ୍ୟମ, ଦୁଷ୍କର୍ମ ସନ୍ଦେହ, ଗୁରୁତର ଅବସ୍ଥାରେ ପୀଡ଼ିତା ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି। କେନ୍ଦ୍ର ଉପରେ ବଢ଼ିଲା ଚାପ, ଦିଲ୍ଲୀରେ ମହାନଦୀ ବଞ୍ଚାଅ ସଂଗଠନର ଧାରଣା ଜାରି, ଟ୍ରିବ୍ୟୁନାଲ ପାଇଁ ସ୍ୱର ତୀବ୍ର, ଛତିଶଗଡ଼ ସୀମାରେ 2 ରାଜ୍ୟ ସ୍ୱେଚ୍ଛାସେବୀଙ୍କ ସଚେତନତା ଯାତ୍ରା, ସ୍ୱତନ୍ତ୍ର ଜଳନୀତି ପାଇଁ ଦାବି। ଏଣିକି ମାଗଣାରେ ଡାକ୍ତରୀ ପରୀକ୍ଷା, ନିଦାନ ସହାୟ, ଅନମୋଲ ଏବଂ ଆମ କ୍ଲିନିକ୍ ଯୋଜନାର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। January 1 ଲାଗୁ, ଶିଶୁ ଓ ମାତୃ ମୃତ୍ୟୁ ହାର ହ୍ରାସ ପାଇଁ 4 ଜିଲ୍ଲା ପୁରସ୍କୃତ। ଫେକ୍ ଟିଡିଆର୍ ମାମଲା, କରିତ୍କର୍ମା କଣ୍ଟ୍ରାକ୍ଟର ବଣ୍ଟି ଅଗ୍ରୱାଲଙ୍କ ବାପା ରାଜେନ୍ଦ୍ର ପ୍ରସାଦଙ୍କୁ 2 ଦିନିଆ ରିମାଣ୍ଡ ନେଲା ବଲାଙ୍ଗୀର ପୁଲିସ, ଖୋଲିବ ଜାଲ୍ କାଗଜପତ୍ର ପ୍ରସ୍ତୁତିର ଗୁମର। ଏବଂ ଫଟାଫଟ ଫାଇଟ୍ ପୂର୍ବରୁ ଜୋରଦାର ଅଭ୍ୟାସ, ବାରବାଟୀରେ ଝାଳ ବୁହାଇଲେ ଭାରତ ଏବଂ ସିଙ୍ଗଳି ଖେଳାଳି, କାଲି ଅପରାହ୍ନ 4:00 ଷ୍ଟାଡିୟମକୁ ପଶିବେ ଦର୍ଶକ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ, ନମସ୍କାର।